ମହୁଲପାଲି ଥାନା ଅନ୍ତର୍ଗତ ଲରିଆପାଲି ସमेत ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଓ ମହୁଲପାଲି ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇ ପ୍ରାୟ 12 କ୍ୱିଣ୍ଟାଲ ମହୁଲି ପୋଚ୍ ସହ ମଦ ପ୍ରସ୍ତୁତି ସରଞ୍ଜାମ ଜବତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମଦ ବେପାରୀମାନେ ଚମ୍ପଟ ମାରିଥିଲେ। ସୂଚନା ଅନୁସାରେ ବାମରା ବ୍ଲକ ଅନ୍ତର୍ଗତ ଲରିଆପାଲି, ନୂଆଡିହି, ପୋଖରାମାଲ ଓ ସାଗରପାଲି ଜଙ୍ଗଲରେ ପ୍ରଚୁର ପରିମାଣର ବେଆଇନ ହାତରନ୍ଧା ମଦ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ହେବା ପରେ ବୁଧବାର ଦିନ ମହୁଲପାଲି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ମହୁଲପାଲି ଥାନା ଅଧିକାରୀ ଯୋଗେଶିନୀ ନାୟକ, ଏସ୍ଆଇ ଚନ୍ଦ୍ରମୁଗୁରୀ, ଅବକାରୀ ଅଧିକାରୀ ପବିତ୍ର ମୋହନ ମାଝୀ ଓ ଗୋବିନ୍ଦପୁରର ଭାରପ୍ରାପ୍ତ ଅବକାରୀ ଅଧିକାରୀ ଗୋକୁଲ ଧରଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ପ୍ରାୟ 12 କ୍ୱିଣ୍ଟାଲ ମହୁଲି ପୋଚ୍ ଜବତ କରାଯାଇଥିବା ବେଳେ ମହୁଲପାଲି ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।